2016 ମସିହାର ସବୁଠୁ ଚର୍ଚ୍ଚିତ ପ୍ରସଙ୍ଗ ଚିତ୍ତରଞ୍ଜନ ଚିରଞ୍ଜୀବ ଏବଂ ରବିନାରାୟଣ କରଙ୍କ ନଗଡ଼ା ଆଧାରିତ ଉପନ୍ୟାସ ନଶ୍ୱରଗଡ଼ର ଡାକବାଜି। ନଶ୍ୱରଗଡ଼ର ଡାକବାଜି। ସୁନିଆରୀ ଭୋକର ଭୂଗୋଳ ଏବଂ ଅଧା ଆକାଶ ଭିତରେ ଥିବା ସେହି ଅପହଞ୍ଚ ଇଲାକାକୁ ବୋଧହୁଏ ନଗଡ଼ା କୁହାଯାଏ। ନଶ୍ୱରଗଡ଼ର ଡାକବାଜି। ନଗଡ଼ା ଚିତ୍ତରଞ୍ଜନ ଚିରଞ୍ଜିତ ଏବଂ ରବିନାରାୟଣ କରଙ୍କ ବହୁ ଲୋକପ୍ରିୟ ଉପନ୍ୟାସ ନଶ୍ୱରଗଡ଼ର ଡାକବାଜି ପ୍ରଥମ ଭାଗ। ପ୍ରଥମ ଭାଗରେ ଆପଣମାନଙ୍କ ପାଇଁ ରହିଛି ଭାରତୀୟ ପ୍ରଶାସନିକ ସେବା ଅଧିକାରୀ ତତ୍କାଳୀନ ଜିଲ୍ଲାପାଳ ରଞ୍ଜନ କୁମାର ଦାସଙ୍କ କଲମ ମୁନରୁ ନିଃସୃତ କିଛି ଶବ୍ଦକୁ ନେଇ ଆମର ଏ ପ୍ରସ୍ତୁତି ତମସଂ ମା ଜ୍ୟୋତିର୍ଗମୟ। 2016 ସେପ୍ଟେମ୍ବର 14ରେ ମୁଁ ଯାଜପୁରରେ ଜିଲ୍ଲାପାଳ ଭାବେ ଯୋଗଦେଲି। ସେତେବେଳେ ନଗଡ଼ା ପାଇଁ ଯାଜପୁର ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରରେ ମଧ୍ୟ ଚର୍ଚ୍ଚାରେ ଥାଏ। ଓଡ଼ିଶାରେ ମଧ୍ୟ ପ୍ରତିଦିନ ଗଣମାଧ୍ୟମର କାଠଗଡ଼ାରେ ଥାଏ ନଗଡ଼ା। ସରକାର ଓ ପ୍ରଶାସନକୁ ଦୋଷ ଦେଇ ବିଭିନ୍ନ ନ୍ୟାୟିକ ମଞ୍ଚରେ ମଧ୍ୟ ଏକାଧିକ କେସ୍ ଦାୟର ହୋଇଥାଏ। ତାର ମୁକାବିଲା କରିବା ଜିଲ୍ଲା ପ୍ରଶାସନର ସର୍ବାଧିକ ପ୍ରାଥମିକତା ଥାଏ। କାର୍ଯ୍ୟରେ ଯୋଗ ଦେବାର 2 ଦିନ ପରେ ସେପ୍ଟେମ୍ବର 16ରେ ମୁଁ ନଗଡ଼ା ଗଲି। ଯାଜପୁରରୁ 3 ଘଣ୍ଟା ଗାଡ଼ିରେ ଗଲା ପରେ ଅଶୋକଝରଠୁ ପାହାଡ଼ ଚଢ଼ା ଆରମ୍ଭ ହୁଏ। ଦୀର୍ଘ 7-8 ଘଣ୍ଟାର ଚଲାବାଟ। ରାସ୍ତା ତିଆରି ହୋଇନଥାଏ ସେତେବେଳେ। ଘଞ୍ଚ ଜଙ୍ଗଲ ଭିତରେ କେତେବେଳେ ଲଟା ଗହଳରେ ନଇଁ ନଇଁ ତ କେତେବେଳେ ହାତରେ ବାଡ଼ି ଧରି ପଥର ସନ୍ଧିରେ ଗଳି ଯିବାକୁ ପଡ଼େ। ବାଟରେ ବନ୍ୟଜନ୍ତୁଙ୍କର ବି ସାମ୍ନାସାମ୍ନି ହେବାକୁ ପଡ଼େ। ମୁଁ ଯେଉଁଦିନ ସେଠିକି ଯିବାକୁ ବାହାରିଲି, ଅନେକ ବରିଷ୍ଠ ଅଧିକାରୀ ଓ ଶୁଭେଚ୍ଛୁ ମୋତେ ବାରଣ କଲେ, କାରଣ ତାର କିଛି ଦିନ ଆଗରୁ ମୋର ହାର୍ଟ ଅପରେସନ ହୋଇଥିଲା। ମାତ୍ର ମୁଁ ଜାଣିଥିଲି ଯେ ନ ଯାଇପାରିବାଟା ଆଉ ଏକ ବିତର୍କର ସୂତ୍ରପାତ କରିବ। ବିତର୍କ ହେବ ଯେ ଲୋକଙ୍କ ପାଖରେ ପହଞ୍ଚିବାରେ ପ୍ରଶାସନ ବିଫଳ ହେଲା। ଆପାତତ ମୁଁ କୌଣସି ବାରଣ ନ ମାନି ବାହାରିଲି। ବାଟରେ ଅଧ୍ୟାପକ ଜୀବନର ଏକଦା ଛାତ୍ର ଥିବା ରବି ନାରାୟଣ କରଙ୍କ ସହ ମୋର ଭେଟ ହେଲା। ମୁଁ ନିଃସନ୍ଦେହରେ କହିପାରେ ଯେ ସେ ହିଁ ଭାସ୍କୋଡା ଗାମା ଭଳି ଏ ଦୁର୍ଗମ ଅଞ୍ଚଳର ଆବିଷ୍କାର କରିଥିଲେ। ତାଙ୍କ ସକ୍ରିୟ ଭୂମିକା ବିନା ଏ ଅଞ୍ଚଳର ରୂପରେଖ ଲୋକଲୋଚନକୁ ଆସିନଥାନ୍ତା କି ବଦଳି ନଥାନ୍ତା। ପରେ ଚିତ୍ତରଞ୍ଜନ ଚିରଞ୍ଜିତଙ୍କ କଲମ ଓ କଳ୍ପନାର ରଙ୍ଗ ତୁଳିର ସ୍ପର୍ଶରେ ଆବିଷ୍କାରଟି ଆହୁରି ମନୋରମ ଦିଶିଲା। ପ୍ରଥମ ଥର ଯେତେବେଳେ ଯାଇ ଗାଁରେ ପହଞ୍ଚିଲୁ, ମୁଁ ଲୋକମାନଙ୍କ ସହ କଥାବାର୍ତ୍ତା କରିବାକୁ ଚେଷ୍ଟା କଲି, ମାତ୍ର ସମସ୍ତଙ୍କ ପାଟି ଚୁପ୍। କେହି କିଛି କହିଲେନି। ଆମକୁ ଦେଖିଲେ ଲୋକଙ୍କ କବାଟ ବନ୍ଦ ହେଇଯାଉଥିଲା। ଲୋକମାନେ କବାଟ ବନ୍ଦ କରିଦେଉଥିଲେ। କାହାକୁ ପାଖକୁ ଡାକିଲେ ସେ ଆଡ଼ ଆଡ଼ ହୋଇ ଚାଲି ଯାଉଥିଲା। ଆମ ସହ ଯାଇଥିବା ଡାକ୍ତରୀ ଦଳ ଔଷଧ ପୁଡ଼ିଆ ଦେଲେ ତାକୁ ସେମାନେ ଫୋପାଡ଼ି ଦେଉଥିଲେ। ଲୋକମାନଙ୍କର ଜୀବନ ଧାରଣର ମାନ ଅତ୍ୟନ୍ତ ନ୍ୟୁନ ଥିଲା। ଘରେ ଘରେ ଘୁଷୁରୀ, ତାଙ୍କରି ମେଳରେ ଛୁଆମାନେ ବଢ଼ୁଥିଲେ। ଖାଦ୍ୟ ବୋଲି କିଛି ନାହିଁ, ଖାଲି ଭାତ ଓ ଲୁଣ। ପ୍ରତି ଘରେ ଅନ୍ୟୁନ ଆଗ ପଛ ହୋଇ 5-6 ଛୁଆ। ବାପା ମାଙ୍କ ବୟସ ବି କମ୍। 11-12 ବର୍ଷର ପିଲା ସେଠି ବାହା ହେଉଥିଲେ। 13-14 ବେଳକୁ ଛୁଆ। ସେଥିରେ ମାର ସ୍ୱାସ୍ଥ୍ୟ ଭଲ ରହିବ ନା ଛୁଆର? ପନିପରିବା, କ୍ଷୀର, ମାଛ, ମାଂସର ବ୍ୟବହାର ସେମାନେ ଜାଣିନଥିଲେ। ପ୍ରଥମେ ଯେବେ ତାଙ୍କୁ ଭାତ ଡାଲମା ରାନ୍ଧି ପରସା ହେଲା, ସେମାନେ ଭାତ ତକ ତ ଖାଇଦେଲେ, ଡାଲମା ଖାଇଲେନି। କିଛି ବୁଝେଇଲେ ବୁଝିବା ଅବସ୍ଥାରେ ନଥିଲେ ସେମାନେ। କେଇ ଦିନର ଅଭିଜ୍ଞତାରୁ ଆମେ ଜାଣିଥିଲୁ ଯେ ଶିଶୁ ମୃତ୍ୟୁ ପଛର କାରଣ ହେଲା ଖାଦ୍ୟାଭାବ, ପୁଷ୍ଟିହୀନତା, ଜନ୍ମ ନିୟନ୍ତ୍ରଣରେ ବିଫଳତା, ସ୍ୱାସ୍ଥ୍ୟ ଓ ସଚେତନତାର ଅଭାବ, ଲୋକଙ୍କ ଅଜ୍ଞାନତା ଓ କୁସଂସ୍କାର। ଲୋକଙ୍କୁ ସଚେତନ କରିବା ଥିଲା ସବୁଠୁ ବଡ଼ ଚ୍ୟାଲେଞ୍ଜ। ମାତ୍ର ସେମାନେ ଆମ କଥା ଶୁଣିଲେ ସିନା କିଛି ବୁଝିବେ। ଦିନକୁ ଦିନ ଆମ ଅଧିକାରୀ ଓ କର୍ମଚାରୀମାନେ ବିଭିନ୍ନ ଗଣମାଧ୍ୟମ ଓ ସାମାଜିକ କର୍ମୀଙ୍କ ଆକ୍ରୋଶର ଶିକାର ହୋଇ ଧୀରେ ଧୀରେ ହତୋତ୍ସାହିତ ହୋଇପଡ଼ୁଥିଲେ। ମୁଁ ଧୈର୍ଯ୍ୟର ସହିତ କାର୍ଯ୍ୟ କରିବା ପାଇଁ ସମସ୍ତଙ୍କୁ ଉତ୍ସାହ ଦେଉଥାଏ। ଆମେ ନିଷ୍ଠାପର ଭାବେ ସବୁ ସପ୍ତାହରେ ସେଠିକି ଯାଉଥିଲୁ। ଆମ ବିଫଳତା ଭିତରୁ ହିଁ ସଫଳତାର ବାଟ ଖୋଜୁଥିଲୁ। ସ୍ୱାସ୍ଥ୍ୟ ସେବା ପହଞ୍ଚାଇବା ପାଇଁ ପ୍ରଥମେ ରାସ୍ତା କାମ ଆରମ୍ଭ ହେଲା। ଦୀର୍ଘ 8 କିଲୋମିଟର ପାହାଡ଼ କଟା ହୋଇ 6 ମାସ ଭିତରେ ରାସ୍ତା ଦେଇ ସେଥିରେ ଗାଡ଼ି ଚାଲିବା ଆରମ୍ଭ ହେଲା। ଯେଉଁଦିନେ ପ୍ରଥମେ ଗାଡ଼ି ନେଇ ସେଠି ପହଞ୍ଚିଲୁ, ଗାଁ ମୁଣ୍ଡରେ ଦେଖିଲୁ କିଛି ସ୍ତ୍ରୀ ଲୋକ ଠିଆ ହୋଇଛନ୍ତି। ଭାବିଲୁ ରାସ୍ତା କାମରେ ନିୟୋଜିତ ହୋଇଥିବେ, ନହେଲେ ଫଳମୂଳ ଜାଳେନି ଗୋଟେଇ ଜଙ୍ଗଲରୁ ଫେରୁଥିବେ। ଆମେ ଯେତେବେଳେ ତାଙ୍କ ପାଖରେ ପହଞ୍ଚିଲୁ, ସେମାନେ ହଠାତ୍ ହୁଳହୁଳି ପକେଇଲା ଭଳି ଶବ୍ଦ କରି ଅଣ୍ଟିରୁ ପଳାସ ଓ ଆତେଣ୍ଡି ଫୁଲର ମାଳ ସବୁ ବାହାର କରି ଆମ ବେକରେ ପକେଇଦେଲେ। ତାଙ୍କ ହୁଳହୁଳି ଶୁଣି ଗାଁରୁ ଆଉ କିଛି ଲୋକ ଆସି ସେଠାରେ ଏକାଠି ହେଲେ ଓ ନାଚିବା ଆରମ୍ଭ କଲେ। ଗତ 6 ମାସ ଭିତରେ କେବଳ ମୃତ୍ୟୁର ତାଣ୍ଡବ, ଆରୋପ ପ୍ରତ୍ୟାରୋପର ଦ୍ୱନ୍ଦ୍ୱ ଛଡ଼ା ଆମକୁ ଆଉ କିଛି ଶୁଭୁ ନଥିଲା। ପ୍ରଥମ ଥର ପାଇଁ ସେଦିନ ଖୁସିର ଖତିଆନ ଆମ ଆଖିରେ ପଡ଼ିଲା। ତାପରେ ସରକାରଙ୍କ ପକ୍ଷରୁ ସେଠି ସ୍କୁଲ ହେଲା, ଅଙ୍ଗନବାଡ଼ି ଖୋଲିଲା, ପୁରୁଣା ମାଟି ଘର ସବୁ ଭଙ୍ଗା ହୋଇ କୋଠା ଘର ତିଆରି ହେଲା, ବିଦ୍ୟୁତ ସଂଯୋଗ ହେଲା, ମାଛ ଚାଷ ପାଇଁ ପୋଖରୀ ଖୋଳା ହେଲା, କୃଷି ଜଳସେଚନ ପାଇଁ ନାଳ ଖୋଳା ହେଲା, ମକା ଚାଷ ସହ ପନିପରିବା ଚାଷ, ଛତୁ ଚାଷ ଶିଖାଗଲା, ମହୁତୋଳା, କୁକୁଡ଼ା ପାଳନ, ଛେଳି ପାଳନ ପାଇଁ ଟ୍ରେନିଂ ଦିଆଗଲା। ଲୋକେ ଧୀରେ ଧୀରେ ଆମକୁ ଗ୍ରହଣ କରିବା ଆରମ୍ଭ କରିଥିଲେ। ମୁଁ ଯେବେ ଯାଏ, ଛୁଆମାନେ ଆଗେ ଆମକୁ ଦେଖିଲେ ଲୁଚି ଯାଉଥିଲେ। ପରେ କିନ୍ତୁ ପିଲାମାନେ ଆମକୁ ଦେଖିଲେ ଆଉ ନ ଲୁଚି ଏକାଠି ହେଉଥିଲେ। ତାଙ୍କ ଭିତରୁ ଟିକିଏ ବଡ଼ ପିଲା ଥରେ ମୋତେ ପଚାରିଲା, ବିସ୍କୁଟ ଆଣିଛ? ମୁଁ ହଁ କଲି ଏବଂ ସେ ପାଖରେ ଥିବା ସବୁ ପିଲାଙ୍କୁ ବିସ୍କୁଟ ଦେବାକୁ କହିଲି। ଭିଡ଼ ଭିତରୁ ଆଉ ଗୋଟେ ପିଲା ବାହାରି କହିଲା, ଚକୋଲେଟ୍ ଆଣିନ? ସମସ୍ତେ ହସିଲେ। ଧୀରେ ଧୀରେ ଲୋକ ବଦଳୁଥିଲେ। ବାଲ୍ୟ ବିବାହ ପ୍ରଥା ବନ୍ଦ କରିବା ପାଇଁ ଅଭିଯାନ ଆରମ୍ଭ କଲୁ। ଗୋଟେ ଦମ୍ପତି, ଯାହାର ନାଁ ମୋର ମନେ ନାହିଁ, ତାଙ୍କୁ ବୁଝେଇ ପ୍ରଥମେ ଜନ୍ମ ନିୟନ୍ତ୍ରଣ ପଦ୍ଧତି ତାଙ୍କଠାରେ କାର୍ଯ୍ୟକାରୀ କରାଗଲା। ଲୋକେ ଟମାଟୋ, ପିଆଜ, କ୍ୟାପ୍ସିକମ୍, କୋବି, ଛତୁ ଆଦି ଚାଷ କରି ଖାଇବା ସହ ତଳେ କାଳିଆପାଣି ହାଟରେ ବିକିବା ମଧ୍ୟ ଆରମ୍ଭ କରିଥିଲେ। ଡାକ୍ତରଖାନାରେ ଚିକିତ୍ସା ହେବା ପାଇଁ ପ୍ରଥମେ ସେମାନଙ୍କର ଯେଉଁ ଅନିଚ୍ଛା ଭାବ ଥିଲା, ତାହା ମଧ୍ୟ ଧୀରେ ଧୀରେ ଦୂର ହୋଇଗଲା। ମୃତ୍ୟୁହାର ଧୀରେ ଧୀରେ କମି ଆସୁଥିଲା। ବର୍ଷ ବର୍ଷର ମଇଳା ସେମାନଙ୍କ ମନରୁ ଛାଡ଼ି ଛାଡ଼ି ଯାଇଥିଲା। ସେମାନେ ପ୍ରଶ୍ନ କରିବା ଆରମ୍ଭ କରୁଥିଲେ, ଦାବି କରିବା ଶିଖୁଥିଲେ, ଗଣମାଧ୍ୟମର ବୁମ୍ ଆଗରେ କଥା କହିପାରୁଥିଲେ। ଠିକ୍ ବର୍ଷକ ପରେ ଯାଜପୁର ମହୋତ୍ସବରେ ନଗଡ଼ାରୁ ପୁରୁଷ ସ୍ତ୍ରୀ ମିଶି ପ୍ରାୟ 20 ଜଣ ଯାଇ ଜୁଆଙ୍ଗ ନୃତ୍ୟ ପରିବେଷଣ ବି କରିଥିଲେ। ପିଲାମାନେ ପାଠ ପଢ଼ିବା ଆରମ୍ଭ କରିଥିଲେ। ସ୍କୁଲ ଓ ଅଙ୍ଗନବାଡ଼ିରେ ଭଲ ଖାଇବା ଓ ପିଇବା ଭିତରେ ପିଲାଙ୍କ ସ୍ୱାସ୍ଥ୍ୟରେ ପରିବର୍ତ୍ତନ ଆସିଥିଲା। ଏବେ ସେମାନେ ତୋରାଣୀ ବଦଳରେ ଅମୁଲ, କ୍ଷୀର, ଛତୁଆ ଗୁଣ୍ଡ, ଅଣ୍ଡା ସିଝା ଖାଇବାରେ ଅଭ୍ୟସ୍ତ ହୋଇସାରିଥିଲେ। ଛିଦ୍ରାନେଶୀ ସାମ୍ବାଦିକତା ଆଉ ନଥିଲା। ବିକାଶମୂଳକ ସାମ୍ବାଦିକତା ତାର ସ୍ଥାନ ନେଇସାରିଥିଲା। କୁହାଯାଏ, ସାମ୍ବାଦିକତା ମଧ୍ୟ ବେଳେବେଳେ ସମକାଳୀନ ସାହିତ୍ୟର ସୂତ୍ରଧର ହୋଇଥାଏ। ସାମ୍ବାଦିକ ବେଳେବେଳେ ଆକ୍ଟିଭିଷ୍ଟ ମଧ୍ୟ ହୋଇଯାଏ। ଏହି ପ୍ରୟୋପନ୍ୟାସର ସହଲେଖକ ରବି ନାରାୟଣ କେତେବେଳେ ସାମ୍ବାଦିକ ତ କେତେବେଳେ ଆକ୍ଟିଭିଷ୍ଟ ଭୂମିକାରେ ଅବତୀର୍ଣ୍ଣ ହେଉଥିବାର ମୁଁ ଦେଖୁଥିଲି। ମାତ୍ର କାହାଣୀ ରୂପ ଦେଉଥିବା ଔପନ୍ୟାସିକ ଚିତ୍ତରଞ୍ଜନ ଚିରଞ୍ଜିତ ପରଦା ପଛରେ ରହି ନୀରବରେ ନିରବିଚ୍ଛିନ୍ନ ଭାବେ ତାର ଚିତ୍ରନାଟ୍ୟ ସଂଳାପ ରଚନା ଯେ କରୁଥିଲେ, ଏହା ଆମକୁ ଜଣା ନଥିଲା। ସେ ନିଜେ ଜଣେ ପ୍ରତିଶ୍ରୁତି ସମ୍ପନ୍ନ କଥାକାର ହୋଇଥିବାରୁ ସମଗ୍ର ଘଟଣାକ୍ରମ ତାଙ୍କ ସୃଜନଶୀଳତାକୁ ଆନ୍ଦୋଳିତ କରିଥିଲା। 4 ବର୍ଷ ତଳେ ପ୍ରଥମେ ତାଙ୍କ ଲିଖିତ ଉପନ୍ୟାସ ଯୋଦ୍ଧା ଆତ୍ମପ୍ରକାଶ କରିଥିଲା ଏବଂ ଐତିହାସିକ ଘଟଣାକ୍ରମର ପ୍ରଥମ ଦସ୍ତାବିଜ ରୂପେ ମଧ୍ୟ ସ୍ୱୀକୃତି ଲାଭ କରିଥିଲା। ଯୋଦ୍ଧା ଥିଲା ଜଣେ ତରୁଣ ବାଳକର ତା ସାନ ଭାଇକୁ ବଞ୍ଚାଇବା ପାଇଁ ଅଦମ୍ୟ ସଂଘର୍ଷର କାହାଣୀ। ମାତ୍ର ନଶ୍ୱରଗଡ଼ର ଡାକବାଜି ଏକ ବୃହତ୍ତର କାନଭାସ ଉପରେ ଗଢ଼ି ଉଠିଥିବା ଘଟଣା ପ୍ରବାହର ଦସ୍ତାବିଜ। ଯୋଦ୍ଧା ଥିଲା ଯାତ୍ରା ପୂର୍ବର କାହାଣୀ, ମାତ୍ର ନଶ୍ୱରଗଡ଼ର ଡାକବାଜି ଏକ ଦୀର୍ଘ ଯାତ୍ରାର କାହାଣୀ। କେବଳ ଓଡ଼ିଶା ବା ଭାରତ ନୁହେଁ, ସମଗ୍ର ବିଶ୍ୱର ଆଖି ଖୋଲି ଦେଲା ଭଳି ଏକ ଚିତ୍ରୋପନ୍ୟାସ, ଯାହାକୁ ପଢ଼ିଲେ ବା ଶୁଣିଲେ ସମସ୍ୟା ଓ ସମାଧାନର ଏକ ସଂଘର୍ଷପୂର୍ଣ୍ଣ ତଥ୍ୟ ତଥା ରୋମାଞ୍ଚକର କାହାଣୀ ସାମ୍ନାକୁ ଆସିବ। ଏ କାହାଣୀ ବି ମୃତ୍ୟୁର ଇଲାକାରୁ ଜୀବନ ଉପତ୍ୟକାକୁ ଏକ ଦୀର୍ଘ, କଠିନ ଓ ରୋମାଞ୍ଚକର ତଥା ସଂଘର୍ଷପୂର୍ଣ୍ଣ ଯାତ୍ରାର ଧାରା ବିବରଣୀ। ଅନ୍ଧାରରୁ ଆଲୋକ ପଥକୁ ଯାତ୍ରାର ଆଲୋକିତ ଆଲୋଚନା, ନଶ୍ୱରମାନଙ୍କର ଈଶ୍ୱରଙ୍କ ପ୍ରଦର୍ଶିତ ମାର୍ଗରେ ଯାତ୍ରା ଆରମ୍ଭର ବିଜୟ ବାର୍ତ୍ତା। ଏ ଉପନ୍ୟାସର ସମସ୍ତ ଚରିତ୍ର ଜୀବନ୍ତ ଓ ବାସ୍ତବ। ଏ ଉପନ୍ୟାସ ପଢ଼ିଲା ବେଳେ ବା ଶୁଣିଲା ବେଳେ ମୋତେ ଏବେ ବି ମଧ୍ୟ ଲାଗୁଛି ମୁଁ ନଗଡ଼ାକୁ କୌଣସି ଏକ ଗସ୍ତରେ ଯାଇଛି, ଯେମିତି ସେ ଲୋକମାନେ ମୋ ଚାରିପଟେ ଆତଯାତ ହେଉଛନ୍ତି। ଗଦା ପ୍ରଧାନ ଠାରୁ ମଙ୍ଗ, ଧନେଶ୍ୱର ଠାରୁ ମାନସୀ, ବଇଠୁ, ସନା, ସାବି, ପୁନାରୀ ସମସ୍ତେ ଏବେ ମଧ୍ୟ ଗୋଟେ ଗୋଟେ ଚଳଚ୍ଚିତ୍ରର ଚିତ୍ର ଚରିତ୍ର। ଉପନ୍ୟାସର ଶେଷ ପୃଷ୍ଠା ପଢ଼ିବା ବା ଶୁଣିବା ପରେ ମଧ୍ୟ ସେମାନେ ସେମିତି ବସିଛନ୍ତି ମୋ ଅଗଣାରେ, ଉଠିକି ଯିବାକୁ ମନ ବଳଉନାହାନ୍ତି, ଫେରିଯାଅ ବୋଲି କହି ହେଉନାହିଁ ତାଙ୍କୁ। ଉପନ୍ୟାସ ଶେଷ କରିବାକୁ ମୋତେ 5 ଘଣ୍ଟା ଲାଗିଥିଲା। ଏକାଦିକ୍ରମେ ଆରମ୍ଭରୁ ଶେଷ ଯାଏଁ ମୁଁ ଚେୟାରରୁ ଉଠି ପାରିନଥିଲି। ଏ ବହିଟି ହାତରେ ଧରିଲେ ପ୍ରତ୍ୟେକଟି ପାଠକ ବା ଏ କଥାଟିକୁ ଶୁଣିଲେ ପ୍ରତ୍ୟେକଟି ଶ୍ରୋତା ମୋ ଭଳି ଏକ ସମାନୁପାତିକ ବନ୍ଧନ ଯୋଗର ସାମ୍ନା କରିବେ, ତାକୁ ଏଡ଼େଇ ଦେଇପାରିବେ ନାହିଁ। ଆଶା ଓ ବିଶ୍ୱାସ ଉପନ୍ୟାସଟି, ଏହି କଥାଟି ନିଶ୍ଚୟ ଆଲୋଚିତ, ଚର୍ଚ୍ଚିତ ଓ ଆଦୃତ ହେବ। ଉଭୟ ଲେଖକଙ୍କୁ ମୋର ଅଭିନନ୍ଦନ। ଏହି ବାର୍ତ୍ତାଟି, ଏହି କଥାଟି ରହିଛି ତତ୍କାଳୀନ ଜିଲ୍ଲାପାଳ ତଥା ଭାରତୀୟ ପ୍ରଶାସନିକ ସେବା ଅଧିକାରୀ ରଞ୍ଜନ କୁମାର ଦାସ ସାର୍ଙ୍କର। ଏହି କଥା ନିଶ୍ଚୟ ନଗଡ଼ା ପାଇଁ ଏକ ପରିବର୍ତ୍ତନ ଆଣିବ। ଏହି ଉପକ୍ରମ, ଏହି ପ୍ରଥମ ଅଧ୍ୟାୟ ଆପଣଙ୍କୁ କେମିତି ଲାଗିଲା, ଆପଣଙ୍କର ମତାମତ କମେଣ୍ଟ ବକ୍ସରେ ଜଣାଇବା ସହିତ ଆଗକୁ ଯଦି ନଗଡ଼ାର ପୁରା କାହାଣୀ, ଧାରା ବିବରଣୀ ଏ ଅଧ୍ୟାୟଗୁଡ଼ିକୁ ଶୁଣିବା ପାଇଁ ଚାହାନ୍ତି, ନିଶ୍ଚୟ ଆପଣଙ୍କର ମତାମତ ଦେବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଏପିସୋଡଟିକୁ ଆପଣଙ୍କ ପ୍ରିୟଜନମାନଙ୍କୁ ସେୟାର କରନ୍ତୁ। ନମସ୍କାର, ପୁଣି ଦେଖାହବ ଆଉ ଏକ ନୂଆ ଅଧ୍ୟାୟ ସହିତ। ହଁ, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେ ନାହିଁ। ଜୟ ଜଗନ୍ନାଥ।